এইটা ହେଲା ଆମର ନୂଆ ବସ୍ ଷ୍ଟାଣ୍ଡ ବାଦାମବାଡ଼ି ଉଠିକି ଆସିଲା ଯୋଉ ଖାନନଗର ସେଇଟା କେତେ ସୁନ୍ଦର ଭାବରେ କରାହେଇଛି ଦେଖନ୍ତୁ ଆପଣ ମାନେ ବଢିଆ ସେଟ୍ ହେଇଛି ଏଠି ପବ୍ଲିକ ବସିବା ପାଇଁ ବି ବହୁତ ଭଲ ହେଇଛି इंटरनेशनल लेवल काम କାମ ପୁରା ଲାଗୁଛି ଯେମିତି ଇଣ୍ଟରନ୍ୟାସନାଲ ଆମେ ବସ୍ ଷ୍ଟାଣ୍ଡରେ ବୁଲୁଛୁ ସେମିତି ବର୍ତ୍ତମାନ ଆଉ ଯେମିତି ଆପଣ ଫରେନ୍ ସିଟିରେ ବୁଲିଲା ଭଳିଆ ଲାଗିବ ବଢିଆ ସୁନ୍ଦର ଭାବରେ ଚେୟାର ସବୁ ପକା ହେଇଛି ବହୁତ ଲାଗିବ ବସ୍ ର ନମ୍ବର ସବୁ ଡିସପ୍ଲେ ହବ ଏଲଇଡି ଲାଇଟ୍ ସବୁ ଲାଗିଛି ଦେଖନ୍ତୁ ଗଛ ବି ଅଳ୍ପ ଟିକେ ଲାଗିଛି ଗଛ ମୋ ଭାବରେ ଆଉ ଟିକେ ଅଧିକା ଲାଗିଲେ ଆହୁରି ଭଲ ହୁଅନ୍ତା ଏଇଟା ଭିତରର ମୁଁ ଦେଖାଉଛି ଭ୍ୟୁ ବହୁତ ବଢିଆ ଭାବରେ କରାହେଇଛି ବହୁତ ବିରାଟ ବଡ ବହୁତ ବଡ ହେଇଛି ଆପଣ ମାନେ ଦେଖନ୍ତୁ ଏଇଟା ହଉଛି ଆମର ଖାନନଗରର ନୂଆ ବସ୍ ଷ୍ଟାଣ୍ଡ କଟକ ଏ ବସ୍ ଷ୍ଟାଣ୍ଡ ବୁଲୁଛି ଯେମିତି ମତେ ଲାଗୁଛି ମୁଁ ଗୋଟେ ଏୟାରପୋର୍ଟ ବୁଲୁଛି ମାନେ ପୁରା ଏୟାରପୋର୍ଟ ଭଳିଆ ଲୁକ୍ ଦିଆ ହେଇଛି ନୂଆ ବସ୍ ଷ୍ଟାଣ୍ଡ ଆମର କଟକର ଭାଇ ମାନେ ପୁରା ମାନେ ଅଲଗା ପ୍ରକାର ହେଇଛି ପୁରା ଲାଗୁଛି ଯେମିତି କି ଆମର ଏୟାରପୋର୍ଟରେ ବୁଲୁଛି ଯେମିତି ଏବେ ପ୍ଲେନ୍ ଏଇଠି ଲ୍ୟାଣ୍ଡିଂ କରିବ ଆଉ କାମ ଚାଲିଛି କଣ ସରିଗଲାଣି ଲାଷ୍ଟ ଷ୍ଟେଜ୍ ଉପରେ ଅଛି ଆଉ ଆ ଭିତରେ ଗୋଟେ ଆହାର କେନ୍ଦ୍ର ବି ଅଛି ନେତାଜୀଙ୍କ ନାଁରେ ଏଇଟା କରାହେଇଛି ତୁମେ ତ ବସ୍ ଷ୍ଟାଣ୍ଡ କହିଲୁ ଆସିକି ଏୟାରପୋର୍ଟ ଭିତରେ ପୁରେଇ ଦେଇଛୁ ନାଇଁ ମୋର ବସ୍ ଷ୍ଟାଣ୍ଡ ତମକୁ ଲାଗୁଛି ଯେମିତି ଫିଲିଂ ଏୟାରପୋର୍ଟ କନସେପ୍ଟ ହେଇଛି ହଁ ଆଉ ଶୁଣ ବିକି ମୁଁ କହିଦଉଛି ଏଠି ପାନ ଖାଇଲେ ଭାଇ 5,000 ଟଙ୍କା ଫାଇନ କରାଯିବ ମୁଁ କହିଦଉଛି ଠିକ ଅଛି ପାନ ଫାନ ଏଠି ପକେଇବନି ପକେଇବାନି ଆମେ ଢୋକିଦବା 5,000 ଟଙ୍କା ନହେଲେ ଫାଇନ କରାଯିବ ଆମେ ପାନ ଖେପ ପକେଇବା ଆମେ ଢୋକିଦବାନି ଭିତରକୁ ଏରୋପ୍ଲେନ ଆସିବ ବିକା ଏଠି ପ୍ଲେନ୍ ଆସିବ କେତେ ସୁନ୍ଦର ହେଇଛି ଦେଖୁଛୁ ହଁ ମନ ଖୁସି ହେଇଯାଉଛି ଆରେ ଭାଇ ରୁହ ପ୍ଲେନ୍ ଆସୁଛି ଏଠି ଉପରୁ ରୁହ ସାଇଡ୍ ହେଇଯାଉ ଆରେ ସେଇଭଳିଆ କନସେପ୍ଟରେ ହେଇଛି ନା ପୁରା ଏୟାରପୋର୍ଟ ଭଳିଆ ଲାଗିଛି ଆଉ ଜବରଦସ୍ତ ହେଇଛି ଏଇଟା ହେଲା एग्जिट गेट यही बस गुड़ा बाहर एग्जिट गेट यही बाटे लोक बाहर आजाद हिंद यहाँ हूँ आम नुआ बस स्टैंड जोड़ा खाननगर रे 16 तारीख को ओपनिंग अच्छी ना कौन कटक नेताजी बस टर्मिनाल यहाँ हूँ कटक नेताजी बस टर्मिनाल देखो आज्ञा केते सुंदर है पूरा बढ़िया है आम भी जीवा बस रे बुझल हाँ केते सुंदर है आगदार बस अजा भी साइड रे बसिबे मु गाड़ी चलेबी आम अजा साइड रे बसिबे मु गाड़ी चलेबी पूरा ग्रीन ग्रीन है भाई बढ़िया लगुच पूरा फरेन रो लुक लगुच भाई